जय श्री राधे कृष्ण आपणको एही भिडियो को स्वागत। आज आमे माँ दुर्गांकर नवरात्रि समय रे पूजा पाउथिबा 9 गोटी रूपर नाम ओ महिमा विषय रे जानिबा। माँकर 9 गोटी रूप रहिथिबारु माँ दुर्गति नासिनी को नवदुर्गा बोली कुहा जाइथाए। माँकर 9टी रूप को आमे पूजा आराधना कले आम भितरे थिबा पशुत्व नष्ट होइथाए। आमे माँकर निकटतर हेउ एवं माँक आश्रय रे रहिले आम जीवनर समस्त दुख कष्ट दूर होइथाए। ताहले आसन्तु जानिबा माँकर प्रथम रूप। माँकर प्रथम रूप हेउछि माँ शैलपुत्री। हिमालयଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ମା ଦୁର୍ଗା ହିମାଳୟଙ୍କ କନ୍ୟା ରୂପରେ ଜନ୍ମ ଗ୍ରହଣ କରିଥିଲେ। ତେଣୁ ମାଙ୍କର ନାମ ମା ଶୈଳପୁତ୍ରୀ। ଦ୍ୱିତୀୟରେ ମା ବ୍ରହ୍ମଚାରିଣୀ। ଡାହାଣ ହାତରେ ଜପାମାଳି ଓ ବାମ ହାତରେ କମଣ୍ଡଳୁ। ଏହି ରୂପରେ ମା ବ୍ରହ୍ମଚାରିଣୀ ରୂପରେ ପୂଜା ପାଇଥାନ୍ତି। ତୃତୀୟରେ ମା ଚନ୍ଦ୍ରଘଣ୍ଟା। ଏହି ରୂପରେ ମା ସିଂହ ବାହନରେ ଅଷ୍ଟଭୁଜା ରୂପରେ ବସିଥିବେ। ମାଙ୍କର ମୁଖ ଚନ୍ଦ୍ର ପରି ଉଜ୍ଜଳ ଦେଖାଯାଉଥିବ। ଚତୁର୍ଥରେ ମା କୁଷ୍ମାଣ୍ଡା ଦେବୀ। କୁଷ୍ମାଣ୍ଡା ଦେବୀଙ୍କ ପାଦ ତଳେ ସମଗ୍ର ଜଗତ ରହିଥାନ୍ତି। ପଞ୍ଚମରେ ମା ସ୍କନ୍ଧମାତା। ମା ସ୍କନ୍ଧମାତା ହେଉଛନ୍ତି କୁମାର କାର୍ତ୍ତିକେୟଙ୍କର ମାତା। ସ୍କନ୍ଧମାତା ରୂପରେ ମାଙ୍କ କୋଳରେ ପୁତ୍ର ସ୍କନ୍ଧ ବସିଥାନ୍ତି। ଷଷ୍ଠରେ ମା କାତ୍ୟାୟନୀ। ମହର୍ଷି କାତ୍ୟାୟନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କ ପୁତ୍ରୀ ରୂପେ ଜନ୍ମ ଗ୍ରହଣ କରିଥିଲେ। ତେଣୁ ମାଙ୍କର ଗୋଟିଏ ନାମ ମା କାତ୍ୟାୟନୀ। ସପ୍ତମରେ ମା କାଳରାତ୍ରି। ମା ହେଉଛନ୍ତି କାଳର ବିନାଶକାରୀ। ତେଣୁ ମାଙ୍କର ଆଉ ଗୋଟିଏ ନାମ ହେଉଛି ମା କାଳରାତ୍ରି। ଅଷ୍ଟମରେ ମା ମହାଗୌରୀ। ଏହି ରୂପରେ ମା ବହୁତ ପ୍ରସନ୍ନ ଥାନ୍ତି ଏବଂ ଶୈବ ରୂପରେ ଆସି ଅଭୟ ପ୍ରଦାନ କରନ୍ତି। ଅତ୍ୟନ୍ତ ଖୁସି ଓ ପ୍ରସନ୍ନ ଥାନ୍ତି, ଯାହା ଆମେ ମାଙ୍କୁ ଅଷ୍ଟମୀରେ ମହାଗୌରୀ ରୂପରେ ପୂଜା କରିଥାଉ। ନବମରେ ମାଙ୍କୁ ଆମେ ସିଦ୍ଧିଦାତ୍ରୀ ରୂପେ ପୂଜା କରିଥାଉ। ଏହି ରୂପରେ ମା ସମସ୍ତ ସାଧକଙ୍କର ସାଧନାକୁ ସିଦ୍ଧି କରିଥାନ୍ତି। ଏହି ନବରାତ୍ରି ସମୟରେ ଅନେକ ସାଧକ ସାଧନା କରିଥାନ୍ତି ଏବଂ ମା ସିଦ୍ଧିଦାତ୍ରୀ ରୂପରେ ଦର୍ଶନ ଦେଇଥାନ୍ତି ଏବଂ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମାଙ୍କ ପୂଜାରେ ଆମେ ନିଜକୁ ସମର୍ପଣ କରିବା। ଜୟ ମା ଦୁର୍ଗା।